ମାନେ ଉତ୍ସାହିତ ରହିଛନ୍ତି। ଏବଂ ଯଦି ଦେଖିବା ଇସ୍ରୋର ଯଦି ଦେଖିବା ବର୍ତ୍ତମାନ TBD-1ର ପରୀକ୍ଷଣ କରାଯାଇଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ ଗୋଟିଏ ପଟେ ଛାତ୍ରୀମାନେ କିଭଳି ଉତ୍ସାହିତ ରହିଛନ୍ତି, ଅନ୍ୟପଟେ ସେ ମଡ୍ୟୁଲ୍ର ଯଦି ଦେଖିବା ଏକ ପ୍ରତୀକାତ୍ମକ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଏବଂ ବୈଜ୍ଞାନିକମାନେ ମଧ୍ୟ ପୁରା ନଜର ରଖିଛନ୍ତି ଯେ କିଭଳି ଭାବରେ ଏହାର ପରୀକ୍ଷଣ ବର୍ତ୍ତମାନ କେତେ ବାଟ ଯାଉଛି ଏବଂ କିଭଳି ଭାବରେ ଏହାକୁ ଟ୍ରାକ୍ କରାଯାଉଛି। ଆଉ କିଛି ସମୟ ଭିତରେ ପୁରା ସୂଚନା ଆସିଯିବ ଯେ ପ୍ରକୃତରେ ଯେଉଁ ପରୀକ୍ଷଣ କରାଯାଇଥିଲା ଯେତେବେଳେ ଯଦି କୌଣସି ଯେତେବେଳେ ମିଶନ ଗଗନଯାନ ମିଶନ କରାଯିବ ଯଦି କିଛି ଅସୁବିଧା ହେଉଛି ତ୍ରୁଟି ଦେଖାଯାଉଛି ସେତେବେଳେ ମହାକାଶଚାରୀଙ୍କୁ କିଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ, ସୁରକ୍ଷିତ ପୃଥିବୀକୁ ଅଣାଯାଇପାରିବ ଏ ସମ୍ପର୍କରେ ଏ ପରୀକ୍ଷା ଏବଂ ଆଜି କୌଣସି ଯଦି ଦେଖିବା ବିନା ମାନବ ରହିତ ଏ ପରୀକ୍ଷଣ ଏବଂ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ପରୀକ୍ଷଣ ରହିଛି ଯେତେବେଳେ ଏଥିରେ ମଣିଷ ମଧ୍ୟ ଯିବେ। ଏବଂ ଭାରତ ଏବଂ ଇସ୍ରୋର ଯେଉଁ ବଡ଼ ଯୋଜନା ରହିଛି, ବଡ଼ ଲକ୍ଷ୍ୟ ରହିଛି ଗଗନଯାନକୁ ନେଇକି ସେ ମିଶନର ଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏବଂ ଆପଣମାନେ ଦେଖିପାରୁଥିବେ ଗୋଟିଏ ପଟେ ଛାତ୍ରଛାତ୍ରୀମାନେ କିଭଳି ଅପେକ୍ଷା କରି ରହିଛନ୍ତି, ଇସ୍ରୋ ନାଁରେ ସ୍ଲୋଗାନ ଦେଉଛନ୍ତି ଏବଂ ଉତ୍ସାହିତ ରହିଛନ୍ତି ପରୀକ୍ଷଣକୁ ନେଇକି। ସେପଟେ ବୈଜ୍ଞାନିକମାନେ ମଧ୍ୟ ଟ୍ରାକ୍ ରଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ପରୀକ୍ଷଣ ଚାଲିଛି। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଦୁଇଟି ଚିତ୍ର, ଗୋଟିଏ ପଟେ ଉତ୍ସାହିତ ଛାତ୍ରଛାତ୍ରୀ ନିଜ ଦେଶର ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରୁଛନ୍ତି, ନିଜ ମନରେ ମଧ୍ୟ ଆଶା ରଖିଛନ୍ତି, ଅନ୍ୟପଟେ ବୈଜ୍ଞାନିକମାନେ ନିଜର ଯେଉଁ ପରିଶ୍ରମ ରହିଛି ତା'ର ପ୍ରତିଫଳନ ଦେଖୁଛନ୍ତି, ଟ୍ରାକ୍ କରୁଛନ୍ତି କିଭଳି ଭାବରେ ବର୍ତ୍ତମାନ ମିଶନ ଆଗକୁ ଯାଉଛି ସେ ସମ୍ପର୍କରେ ଆପଣମାନେ ଦେଖିପାରୁଥିବେ ଯେ କିଭଳି ଭାବରେ ଗୋଟିଏ ପଟେ ଟେକ୍ନିକାଲ କଥା, ଅନ୍ୟପଟେ ମନର ଉତ୍ସାହ ଭାରତୀୟ ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରୁଛନ୍ତି ଛାତ୍ରଛାତ୍ରୀମାନେ। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସିଧାସଳଖ ଚିତ୍ର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।